ଗତ ଏକ ସପ୍ତାହ ଧରି କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲାଗି ରହିଛି ଏବଂ ଯଦି କହିବା ଗତକାଲି ସାରା ରାଜ୍ୟରେ ଜି ଓ ଡିଗ୍ରୀରେ ତାପମାତ୍ରା 5 ଡିଗ୍ରୀ ଖସି ଆସିଛି ଏବଂ ଦାରିଙ୍ଗବାଡ଼ିରେ ଗତକାଲି ତୁଷାରପାତ ହୋଇଥିଲା। ଆଜି ମଧ୍ୟ ଯାହା ଅନୁମାନ କରାଯାଉଛି ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ତୁଷାରପାତ ହୋଇଥିବ ଏବଂ ଏ ଯେଉଁ ପ୍ରବଳ ଶୀତ ଯୋଗୁଁ ଯେଉଁ ପ୍ରକାର ଶୀତ ହେଉଛି ଲୋକମାନେ ଘରୁ ବାହାରି ପାରନ୍ତି, ଖାସ କରି ଯେଉଁମାନେ ଶ୍ରମିକ ଅଛନ୍ତି ସେ ଘରୁ ବାହାରି ପାରୁନାହାନ୍ତି। ଲୋକମାନେ ନିଆଁରୁ ରକ୍ଷା ପାଇବା, କେବଳ ଶୀତରୁ ରକ୍ଷା ପାଇବା, ନିଆଁର ହୋଇ ତା ଆଶ୍ରୟ ନେଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କିଛି ଅଞ୍ଚଳବାସୀ ଅଛନ୍ତି କଥା ହେବା, ଯେହେତୁ ଲୋକମାନେ ସକାଳୁ ସକାଳୁ ଚା କଟରେ ଭିଡ଼ ଜମାଉଛନ୍ତି ଏବଂ ନିଆଁ ମୂଳେ ବସିକି ଚା ପିଉଛନ୍ତି। ଆଜ୍ଞା, କ'ଣ କହିବେ ଦାରିଙ୍ଗବାଡ଼ିର ଅଞ୍ଚଳରେ କିଭଳି ଶୀତ ହେଉଛି, କ'ଣ କହିବେ ଚଳିତ ବର୍ଷ? ନିଶ୍ଚିତ ଭାବେ ଗତ 4 ଦିନ ଧରି ଏଇ ଅଞ୍ଚଳରେ ଶୀତ ପ୍ରବଳ ହେଉଛି ଏବଂ ଲୋକମାନେ ଏଇ ଯେଉଁ ନିଆଁ ହଉ ମାନେ ନିଆଁରେ ଆଶ୍ରୟ ନେଉଛନ୍ତି। ଯେହେତୁ ଶୀତ ପ୍ରବଳ ଅଛି, ଶୀତ ବସ୍ତ୍ର କାମ କରୁନି ଏବଂ ଶୀତ ବସ୍ତ୍ର କାମ କରି ନ କରିବା ସହିତ ତୁଷାରପାତ ଦେଉଛି। ଯଦି ଆମେ ଦେଖିବା ଦାରିଙ୍ଗବାଡ଼ିରେ ଯଦି ଦେଖିବା ତାପମାତ୍ରା 7 ଡିଗ୍ରୀ 8 ଡିଗ୍ରୀ ଯଦି କହୁଛନ୍ତି, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ବହୁତ କମ୍ ରହିଛି, ଯେଉଁଟାକି 5 ଡିଗ୍ରୀ ତଳେ ରହିଛି। ତୁଷାରପାତ ହେଉଛି ପ୍ରତି ଆଜିକି 4 ଦିନ ହେଲାଣି କଣ୍ଟିନ୍ୟୁ ତୁଷାରପାତ ହେଉଛି, ସେଥିପାଇଁ ଲୋକମାନଙ୍କର ଚଳଣିରେ ବହୁତ କଷ୍ଟ ହେଇଛି ଏବଂ ବିନା ନିଆଁରେ କୌଣସି ଲୋକ ରହିପାରୁନାହାନ୍ତି। ଶୀତ ବସ୍ତ୍ର ଏଠି କାମ ଦେଉନି ଏବଂ ଲୋକମାନେ ବି କାମଧନ୍ଦା ପାଇଁ ବାହାରକୁ ଯାଇପାରୁନାହାନ୍ତି। ଶ୍ରମିକ ଶ୍ରେଣୀରୁ ଯେଉଁମାନେ ଲୋକମାନେ ରହିଛନ୍ତି ସେମାନେ ବାହାରକୁ ଯିବା ଭାରି ମୁସ୍କିଲ ଅଛି, ସେଥିପାଇଁ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ବଡ଼ଦିନ ଆସିଥିବାରୁ ଲୋକମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି ଏବଂ ଲୋକମାନେ ଉତ୍ସାହ ଦେଖାଦେଇଥିଲେ ବି ମାର୍କେଟକୁ ଆସିବା ପାଇଁ କଷ୍ଟ ହେଉଛି, ଯେହେତୁ ଶୀତ ପାଇଁ ଲୋକ ଘରୁ ବାହାରିବା କଷ୍ଟ ଅଛି। କିନ୍ତୁ ପର୍ଯ୍ୟଟକ ଦାରିଙ୍ଗବାଡ଼ିକୁ ଯଦି ଆମେ ଦେଖିବା, ପର୍ଯ୍ୟଟକମାନେ ଆସି ଏଠି ବହୁତ ଆନନ୍ଦ କରୁଛନ୍ତି, ବଣଭୋଜି କରୁଛନ୍ତି, ମଜା ନେଉଛନ୍ତି। ଯଦି ଆମ ସ୍ଥାନୀୟ ଲୋକଙ୍କୁ ଆମକୁ କଷ୍ଟ ଦେଉଛି ଶୀତ, କିନ୍ତୁ ଆମକୁ ଖୁସି ଲାଗୁଛି ଏଥିପାଇଁ ଯେ ପର୍ଯ୍ୟଟକମାନେ ଏଠି ଆସିକି ଆନନ୍ଦ ନେଉଛନ୍ତି ଦାରିଙ୍ଗବାଡ଼ିରେ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯଦି ଆମେ କହିବା ଯେ ଦାରିଙ୍ଗବାଡ଼ି ସ୍ଥାନୀୟ ଲୋକଙ୍କୁ ଯଦି ଶୀତ ଟିକେ କଷ୍ଟ ଦେଉଛି, କିନ୍ତୁ ପର୍ଯ୍ୟଟକମାନଙ୍କୁ ଦାରିଙ୍ଗବାଡ଼ିକୁ ଟାଣି ଆଣୁଛି ଏହି ଶୀତ, ଆଉ ଜଣେ ଅଛନ୍ତି, କ'ଣ କହିବେ ଅଞ୍ଚଳରେ ତ ଶୀତ ହେଉଛି, ଆପଣମାନଙ୍କୁ କଷ୍ଟ ଦେଉଛି, ବୃଦ୍ଧ ବୃଦ୍ଧାମାନେ କିଭଳି ରହୁଛନ୍ତି ବର୍ତ୍ତମାନ? ନିହାତି ଦେଖନ୍ତୁ, ଯେଉଁ ପ୍ରକାର ଥଣ୍ଡା ହେଉଛି, ଆଉ ଥଣ୍ଡା ବୃଦ୍ଧାବୃଦ୍ଧିମାନଙ୍କୁ ଆଉ ଛୋଟ ଛୁଆମାନଙ୍କୁ ବହୁତ କଷ୍ଟ ହେଉଛି, ଯେହେତୁ ଏମିତି ବୟସ୍କ ଲୋକ 20, 18, 20, 50, 30, 40 ବର୍ଷ ଲୋକମାନେ ନିଆଁର ଆଶ୍ରୟ ନେଇକି ରହୁଛନ୍ତି, ଆଉ ଛୋଟ ପିଲାମାନେ ଏବଂ ବୃଦ୍ଧାବୃଦ୍ଧିମାନଙ୍କୁ ବହୁତ ଅସୁବିଧା ହେଉଛି, ଯେହେତୁ ସେମାନେ ନିଆଁ ପାଖକୁ ଯାଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତାଙ୍କ ପାଖରେ ଶୀତ ବସ୍ତ୍ର ବି ସଫିସିଏଣ୍ଟ ନଥାଉଛି ଆମ ଅଞ୍ଚଳରେ, ଯେହେତୁ ଆମର ହେଉଛି ଆଦିବାସୀ ଅଞ୍ଚଳ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।